ପାହାଡ଼ ପାଖରେ ଏକ ଛୋଟ ଗାଁଟିଏ ଥିଲା। ସେହି ଗାଁରେ ଜଣେ ଗରିବ କୃଷକ ରହୁଥିଲେ, ଯାହାଙ୍କର ନାମ ରାମ ଥିଲା। ରାମ ବହୁତ ସରଳ ଓ ପରିଶ୍ରମୀ ମଧ୍ୟ ଥିଲେ। ସେ ଦିନରାତି ବିଲରେ କାମ କରୁଥିଲେ। ଗୋଟିଏ ଦିନ ରାମ ନିଜର ଚାଷ ଜମି ଚାଷ କରି ଫେରୁଥିବା ରାସ୍ତାରେ ସେ ଏକ ହଂସକୁ ଦେଖିଲେ। ସେ ସୁନ୍ଦର ହଂସଟି ଜାଲରେ ଫସି ଯାଇଛି। ରାମଙ୍କର ହଂସଟି ଉପରେ ଦୟା ଆସିଲା। ସେ ହଂସଟିକୁ ଧରିକି ନିଜ ଘରକୁ ନେଇ ଆସିଲେ। ହଂସଟିକୁ ଦେଖି ରାମଙ୍କର ସ୍ତ୍ରୀ ବହୁତ ଖୁସି ହୋଇଗଲେ। ସେମାନେ ହଂସଟିକୁ ନିଜ ଘରେ ପାଳିବାକୁ ଲାଗିଲେ। ଏମିତି ଦିନ ପରେ ଦିନ ବିତି ଚାଲିଥାଏ। ହଠାତ୍ ଦିନେ ସକାଳେ ରାମ ଉଠି ଦେଖିଲା ବେଳକୁ ହଂସଟି ଏକ ସୁନା ଅଣ୍ଡା ଦେଇଛି। ରାମ ଓ ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏହା ଆମର ଭାଗ୍ୟ ଅଟେ। ସନ୍ଧ୍ୟାବେଳେ ରାମ ଓ ତାଙ୍କ ସ୍ତ୍ରୀ ଏହି ଘଟଣାଟି ବିଷୟରେ ଦୁଇ ଜଣ ବସି ଆଲୋଚନା କଲେ। ସେମାନେ ଚିନ୍ତା କଲେ ଯେ ହଂସଟିର ଏହି ସୁନା ଅଣ୍ଡାଟିକୁ ବଜାରରେ ବିକ୍ରି କରିବାକୁ। ପରଦିନ ସକାଳେ ରାମ ଅଣ୍ଡାଟିକୁ ନେଇ ବଜାରରେ ବିକ୍ରି କଲେ। ଅନେକ ଟଙ୍କା ମଧ୍ୟ ପାଇଲେ। ଏମିତି ପ୍ରତିଦିନ ହଂସଟି ଗୋଟିଏ ଗୋଟିଏ ସୁନା ଅଣ୍ଡା ଦେଇ ଚାଲୁଥାଏ। ରାମ ଓ ତାଙ୍କ ସ୍ତ୍ରୀ ଅଣ୍ଡା ଗୁଡ଼ିକୁ ନେଇ ବଜାରରେ ବିକ୍ରି କରୁଥିଲେ। ଧୀରେ ଧୀରେ ସେମାନେ ଗରିବରୁ ଧନୀ ହେବାକୁ ଲାଗିଲେ। କିଛି ଦିନ ପରେ ରାମଙ୍କର ସ୍ତ୍ରୀଙ୍କ ମନରେ ଲୋଭ ଆସିଲା। ସେ ଚିନ୍ତା କଲେ ଯେ ଯଦି ଏହି ହଂସ ଦିନକୁ ଗୋଟିଏ ଅଣ୍ଡା ଦେଉଛି, ତେବେ ତାହାର ପେଟ ଭିତରେ ନିଶ୍ଚୟ ଅନେକ ସୁନା ଅଣ୍ଡା ଥିବ, ଯାହାକୁ ଆମେ ଏକା ସାଙ୍ଗରେ ନେଇ ବଜାରରେ ବିକ୍ରି କଲେ ଅନେକ ଅର୍ଥ ମିଳିବ। ସେ ଯାଇ ଏ କଥା ରାମଙ୍କୁ କହିଲେ। ରାମ ପ୍ରଥମେ ଏହା ଶୁଣି ମନା କରିଦେଲେ, କିନ୍ତୁ ସ୍ତ୍ରୀଙ୍କର ଲୋଭ ଦେଖି ପରେ ରାମ ମଧ୍ୟ ଏ କଥାରେ ରାଜି ହୋଇଯାଇଥିଲେ। ଆଜି ଆମେ ଏହି ହଂସଟିକୁ ମାରି ତାର ପେଟ ଭିତରୁ ସବୁ ସୁନା ଅଣ୍ଡା ବାହାର କରିବା। ସେମାନେ ପ୍ରଥମେ ହଂସଟିକୁ ଧରି ନେଲେ। ତାପରେ ହଂସଟିକୁ ଏକ ଛୁରୀର ସାହାଯ୍ୟରେ ମାରିଦେଲେ। କିନ୍ତୁ ହଂସଟିର ପେଟ ଭିତରେ କୌଣସିଟି ବି ସୁନା ଅଣ୍ଡା ନଥିଲା। ଶେଷରେ ରାମ ଓ ତାଙ୍କ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଲେ। ଶେଷରେ ସେମାନେ ଦୁଇ ଜଣ ଜାଣିଲେ ଯେ ଲୋଭ ମଣିଷକୁ ଅନ୍ଧ ହିଁ କରିଦେଇଥାଏ।